I'm gonna go to the hospital.
I'm
شوفوا لكم تاكلوا سمكه وربكتوري سكر لكي نجوا لنجوا
ଆକାଶରେ ଅଜସ୍ର ଇନ୍ଦ୍ରଧନୁ ରଙ୍ଗ ଭରି ଚାଲିଯିବାର ମାନେ ଆପଣ ମହ୍ଲା ସଙ୍ଗୀତର ମୂର୍ଚ୍ଛଣା ଆଉ ବଂଶୀର ସ୍ୱର ଆନନ୍ଦ ଭରିଦିଏ। ଠିକ୍ ସେମିତି ତମ ଦେହର ବାହୁବନ୍ଧନରେ ମୋ ଦେହରେ ନୂତନ ସିଂହରଣ ଭରିଦେଇଛି। ଶ୍ରଦ୍ଧାପୁର ଗୋଷ୍ଠୀ କେନ୍ଦ୍ରକୁ ମୁଁ ନୂଆ କରି ଡକ୍ଟର ଭାବେ ଜଏନ୍ କରିଛି। ଜୀବନର ସୂର୍ଯ୍ୟ ବୁଲିଯିବ।
I
سالي تو فاما تتحفر ماري لونزي مو هادرين يعني نمانيرو بورتا تخوري ميكي نيا لغيني ساتو سمجر پانوهو تنيا تو ميكي باري بان آي آي او آما ترجمة
ماذا تفعل؟
ପ୍ରଶାସନ କୁ ନୂଆ ତ ଲେଟ୍ କରୁ ନା ସୁଜ ଏ ସୁଜ ଏ କହିସ ତୋର ଆରେ ତୋ ଦେହ ପା ଭଲ ଅଛି ତ ଆବେ ହଁ ଭାଇ ଡୋଣ୍ଟ ଟଚ୍ ମି ସୁଜ ନୁହେ ସୁଜ ନୁହେ କୋ ଇଞ୍ଜିନିୟର ସୁଜ ପଟନେ ଆରେ ସୁଜ ତା ମାନେ ତୋର ଚାକିରି ହେଇ ଯାଇଛି ଆରେ ଆମର ଏ ଘର ଖୁସିରେ ପୁନେ ଚାନ୍ଦ ହୋଇଛି ରେ ମୂର୍ଖ ମାମୁଲି ଛୋଟ ଲୋକ ପାଇଁ ସେ ଲୋକଟା ହେଲା କାନା ପଟନାୟକ ମୋଦି ଆଜି ସେ ଓ ଆଦିଟା ହଉ ନଥିଲା ଏ କାନା
I'm
ସେ କ୍ଷୀରର ହାତ ମାନଙ୍କୁ ଦୁଃଖିଆମା ବୋହୁ ତୋତେ ଅଛେ ମା ତୋଉଛେ କଙ୍ଗଳିଆ ହାତରେ ମାଇଲେ ତମ ହାତକୁ କଷ୍ଟ ହବନି ଡାଲି ତମେ ରୁହ ଆରେ ଏମାନେ କଥା ମୁଁ ବୁଝୁଛି ଡାଲି ବସିଲ ସମସ୍ତେ ମତେ କହନ୍ତି ମୁଁ ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର ବେ ମୋ ପାଖରେ ରହିବ କହିଲେ ମୋ ଇଚ୍ଛାରେ ବଞ୍ଚିବାକୁ ପଡ଼ିବ ଆଉ ନହେଲେ ଏମିତି ଓଲା କୁକୁର ଭଳି ପିଟିବି ଓହୋ ରୁଦ୍ର ତମେ ଘର ଭିତରକୁ ଆସ ଦଶ ମାସ ଦଶ ଦିନ ଗର୍ଭରେ ମୁଁ ତତେ ଜନ୍ମ ଦେଇଥିଲି ସାମାନ୍ୟ କ୍ଷୀର ଗ୍ଲାସ୍ଟି ପାଇ ତୁ ଆଜି ତୋ ବାପା ବୋଉକୁ ଗୋରୁ ଗାଈ ଭଳିଆ ପିଟୁଛୁ ନେ ଦଶ ମାସ ଦଶ ଦିନ ଗର୍ଭରେ ମୁଁ ତତେ ଜନ୍ମ ଦେଇଛି ତୁ କ୍ଷୀର ପିଆଜି ଏତେ ବଡ ହେଇଛୁ ଆଜି ଗୋଟେ ନିର୍ଲଜ ବାପ ବଢିଆ ଜାହିର କରୁଥା ବାପ ମୁଁ ଗୋଟା ବାର ବୁଲା କୁକୁର ଆରେ ରୁଦ୍ର ଆଜି ମୋତେ ମାଡ ମାରି ବୁଝେଇ ଦେଲୁ ବାପ ପଡ଼ିଆ ବାପରେ ମୋ ବାପ ସେ ନଟରାଜ ମୁଦିର ଠିକଣା ମୋତେ କହିଦିଅ ଆଉ ତାହେଲେ ଘର ନ କ୍ଷୀର କ'ଣ ଏଇ ମାଲ ବି ପାଇବନି ତମ ହାତରେ ମୋର ସମସ୍ତେ ମୋତେ କହନ୍ତି ମୁଁ ସେତିକି ମଧ୍ୟ ତା ତାରି ବସି ହବ ଆରେ ସମସ୍ତେ କହନ୍ତି ପାଳିତ ପୁଅମାନେ ଜନ୍ମ କଲା ପରେ ଅଧିକ ସ୍ନେହ ଦିଅନ୍ତି ବାପା ହେଲା ବାପା ହେଲା ବାପା କ'ଣ ହେଉଛି ତମର ନାହିଁ କିଛି ନାହିଁ ତମ ଦେହ ମୁଣ୍ଡ ଏମିତି ଏଠି ଝାଡ଼ୁ ସେଠି ଝୁଡ଼ି ତାହେଲେ ତମେ ଏତେବେଳେ ଯାଇ ନ ଖାଇ ନ ପିଇ କାମ କରୁଛ ଭାଉଜ ଭାଉଜ
ଆରେ ଏ ଘରେ ପାଟି କରିବା ମନା, ଏ ଘରେ କାହାକୁ କହିବ ତ ମାଗିବା ମନା। ବିରାଜ ଆରେ ପଳେଇ ଯା, ଯେତେ ଶୀଘ୍ର ପାରୁଛୁ ଏ ଘର ଚାଲି ପଳେଇ ଯା, ତୁ ପଳେଇ ଯା। ବାପା ତୋ ପାଠ ପଢା କଣ ସରିଗଲା କି ରେ? ତୋ ଦେହ ବାବୁ ତୁ ଭଲ ଅଛି ନା ନାହିଁ? କେମିତି ଅଛୁ ରେ ବାପା? ତୁ ଭଲ ଅଛୁ ତ? ଏ ବୋଉ, ଆଲୋ ତୋ ଦେହ ବା କେମିତି ଅଛି କାଇଁ ସେ କଥାଟା ତ କହୁନୁ? କାହିଁକି ନା ତୁ ଆମକୁ ଜନ୍ମ ଦେଉଥିଲୁ, ନିଜକୁ ଦୋଷୀ କରି ଏମିତି ତିଳ ତିଳ ଯାଉଛୁ। ଠିକ ଅଛି ରାଜୁ, ଭାଉଜ ଭାଉଜ ପାଟି କରିବାକୁ ତମେ ମାନେ ବାଧ୍ୟ କରୁଛ? ତମେ ମାନେ ମଣିଷ ନା ଗୋଟେ ଗୋଟେ ଚାନୁଆ? ଆରେ ଦିନ ଆସି ଗୋଟେ ବାଜିବାକୁ ବସିଲାଣି, ଏମାନେ ଉପାସ ଅଛନ୍ତି।